ଆଜି ସକାଳୁ ସକାଳୁ ମୁଁ ଗାଧେଇ ସାରିବା ପରେ ସର୍ବପ୍ରଥମେ ନିଆଁ ଜାଳି ପାଣି ବସେଇ ଦେଇଥିଲି। ଆଉ ଏପଟେ ମୁଁ ରେଡ଼ି ହେଇଗଲା ଭିତରେ ତାତି ଯାଇଥିଲା ପାଣି। ଆଉ ସେଥିରେ ଚାଉଳ ସବୁକୁ ଲଗେଇ ଦେଇ ଚାଉଳରେ ମାରି ଦେଇଥିଲି ଜାଲି ପହଁରା। ଆମର ଏପଟ ତ ଚାଉଳ ଲଗେଇ ସାରିବା ପରେ ଜାଲି ପହଁରା ନିହାତି ଭାବରେ ମରାଯାଏ, ନହେଲେ ନିଆଁ ଯଦି ଠିକ୍ସେ ନ ଜଳେ ନା, ଚାଉଳ ସବୁ ଟେଳା ହେଇଯାଏ। ଭାତ ଫୁଟିବାକୁ ଛାଡ଼ିଦେଇ ମୁଁ ହାତରେ ଲୁଗା ବାଲ୍ଟିଟିଏ ଧରି ବାହାରିଲି ଲୁଗା ଶୁଖେଇବା ପାଇଁ। ଲୁଗା ସବୁକୁ ନେଇ ଶୁଖେଇ ଦେଇ ଆସିଲା ପରେ ଠାକୁର ପୂଜାଟିକୁ ସକାଳୁ ସକାଳୁ ସାରି ଦେଇଥିଲି। ଠାକୁରଙ୍କ ପାଖରୁ କିଛି ଚନ୍ଦନ ଆଣି ମୁଁ ମଧ୍ୟ ଲଗେଇ ଦେଇଥିଲି। ଆଉ ଏପଟ ରୋଷେଇ ଘର ପଟ ଆସି ଦେଖେ ତ ଭାତ ଗୁଡ଼ା ମୋର ଟକମକ ହେଇ ଫୁଟି ସାରିଲାଣି। ଲୁଗା ଶୁଖେଇବା ଆଉ ପୂଜା କରିବା ମଝିରେ ମଧ୍ୟ ବେଳେବେଳେ ଆସି ନିଆଁକୁ ଜାଳି ଦେଉଥିଲି, କାରଣ ଯେମିତି ଚାଉଳ ବତୁରି ନଯିବ। ଆଉ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ଘଣ୍ଟାରେ ବାଜିଗଲା 3ଟା, ଆଉ ମୁଁ ବାହାରି ପଡ଼ିଲି ମକା ପୁଡ଼େଇବା ପାଇଁ। ମକା ସବୁକୁ ପୁଡ଼େଇ ଦେଇ ନେଇ ଦେଇଥିଲି ବାପାଙ୍କୁ। ବାପା ମାଆଙ୍କୁ ମକା ଦେଇ ମୁଁ ମଧ୍ୟ ମକାଟିଏ ଧରି ଯାଇଥିଲି ଖାଇବା ପାଇଁ। ମକା ଗୁଡ଼ାକ ଘରେ ରହିବାର 5-6 ଦିନ ହେଇଯାଇଥିଲା ତ, ସେଥିପାଇଁ ଟିକେ ଶୁଖିଲା ଶୁଖିଲା ଆଉ ଟେଷ୍ଟ ବି ଲାଗୁନଥିଲା।